ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ତେଲ, ରନ୍ଧା ନଡ଼ିଆ ତେଲ। ନଡ଼ିଆରୁ ପ୍ରସ୍ତୁତ ଏ ତେଲ ହାତରେ ଏଇଟାକୁ ତିଆରି କରିପାରିବେ, ଘରେ ତିଆରି କରିପାରିବେ। ଏଇଟା ବହୁତ ଉପକାରୀ, ଏଇଟା ହେଉଛି ଚୁଟି ପାଇଁ ବହୁତ ଭଲ। ମୁଣ୍ଡରେ ଲଗାଇ ପାରିବେ, ଦେହରେ ମଧ୍ୟ ଲଗାଇ ପାରିବେ। ସ୍କିନ୍ ପାଇଁକି ଏଇଟା ଭଲ କାମ ଦିଏ। ଛୋଟ ଛୁଆ ଲଗାଇଲେ ବହୁତ ଉପକାରୀ, ବହୁତ ଭଲ। ଖଣ୍ଡିଆ ଖାବରା କେଉଁଠି ହେଇଥିଲେ, କେଉଁଠି ଖଣ୍ଡିଆ ଯାଇଥିବ, କାଟି ଯାଇଥିବ, ସେଇଟା ଲଗାଇଲା ମାନେ ଘାଟା ଶୁଖିଯିବ। ନଡ଼ିଆ ତେଲ କରିବା ପାଇଁ ଦୁଇଟା ନଡ଼ିଆ ମୁଁ ଆଣିଛି, ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆରେ ଭଲ ତେଲ ବାହାରିବ। ବର୍ତ୍ତମାନ ନଡ଼ିଆଟାକୁ ଆମେ ଭାଙ୍ଗିଦେବା। ନଡ଼ିଆଟା ନଡ଼ିଆଟାକୁ ଏବେ ଆମେ କୋରିବା। ଏଇଟା ଏଇ ନଡ଼ିଆ ପାଣି ଦିଏରେ ଏହାକୁ କୋରିବା, କୋରିକି ଆଧିରେ ପକାଇବା। ଆଧିରେ ଯେତେ ସରୁ ସରୁ କରିବେ ସେଇଟା ବହୁତ ଭଲ, ହାତ କରଣାରେ ବଡ଼ ହେଇଯିବ, ଗୋଡ଼ କରଣାରେ ମଧ୍ୟ ତାକୁ କୋରିପାରିବେ। ମୁଁ ଏବେ ଦୁଇଟା ନଡ଼ିଆ କୋରେଇ ସାରିଛି, ଇଏ କୋରା ହେଇଯାଇଛି। ଆଧିରେ ଟିକିଏ ଗରମ ପାଣି ଦେଲେ ତେଲଟା ଭଲ ବାହାରିବ। ଏଇଟା ଗରମ ପାଣି, ଟିକିଏ ଗରମ ପାଣି ଦେଇଦେବା। ଗରମ ପାଣି ଦେଇକି ଏଇଟା ଭଲ ଭାବରେ ଚକଟି ଦେବା। ଏଇଟା ହାତ କରଣାରେ ଟିକେ ଭଲ ହୁଏ ନାହିଁ, ଗୋଡ଼ କରଣାରେ ମୁଁ କରିଛି। ଏଇଟା ଭଲ ଭାବେ ଗୁଣ୍ଡ ଗୁଣ୍ଡ ହେଇଛି। ଆକୁ ଗ୍ରାଇଣ୍ଡିଂ ମଧ୍ୟ କରିପାରିବେ, କିନ୍ତୁ ମୁଁ ଆକୁ କରିଛି ହାତରେ ଏମିତି ଚକଟି ଦେବି। ହାତରେ ଚକଟିଲେ ଟିକେ ଭଲ ତେଲ ବାହାରିବ, ଗ୍ରାଇଣ୍ଡିଂ କଲେ ଟିକେ କମିଯିବ। କିନ୍ତୁ ଗୋଟେ ମିନିଟ୍ କି ଦୁଇ ମିନିଟ୍ ଚକଟି ଦେବା, ଭଲକି ଆଧୁରୁ ରସଟା ବାହାରିଲା ପରେ ଚୋକଡ଼ ପରିକା ହେଇଗଲା। ଏଇଟାକୁ ପୁଣି ଭଲ ଭାବରେ ଏଇଟାକୁ ଚୁପୁଡ଼ି ଦେବା। ଏଇଟାକୁ ଚୁପୁଡ଼ି ଦେଲେ ଭଲକି ତା ରସଟା ବାହାରିବ। ଏମିତି ଏଇଟାକୁ ଚୁପୁଡ଼ି ଦେବେ ଭଲ ଭାବରେ। ଏଇଟା ଯେତେ ଟାଣ କରି ଚୁପୁଡ଼ିବେ ସେତେ ଭଲ ରସଟା ବାହାରିଯିବ। ଏଇଟା ଏଇଟା ଗର୍ଦା ହେଇଗଲା, ଏଇଟା ଏଇଟା ରିଜେକ୍ଟ ହେଇଗଲା, ଏଇଟା କିଛି କାମରେ ଲାଗିବନି, ଏଇଟା ଫୋପଡ଼ା ହେଇଯିବ। ରସଟା ଆଧିରେ ରହିଲା ତେଲ ପାଇଁକି, ଏମିତି ଭଲସେ ଛାଣିକିରି ଆକୁ ଚୁପୁଡ଼ି ଦେବା। ଏଇଟା ଭଲ ଲାଗି ଏଇଟା ଚୁପୁଡ଼ା ହେଇଗଲା, ତାପରେ ଟିକେ ଛାଣି ଦେବା ତାକୁ ଆଧିରେ, ସେ ଛାଣି ଦେବା। ଏଇଟା ଛାଣି ଦେଲେ ପରିଷ୍କାର ଭାବେ ବାହାରିଯିବ ଗର୍ଦା ଗୁଡ଼ାକ। ଏଇଟା ବି ମଧ୍ୟ ଚୁପୁଡ଼ା ହେବ ତାଙ୍କରେ। ଦେଖନ୍ତୁ ଏଇଟାକୁ ମୁଁ ଭଲକି ଚୁପୁଡ଼ି ଦେଲି, ଏଗୁଡ଼ାକ ହେଉଛି ଗରଦା ହେଇଗଲା, ରସଟା ଟୋଟାଲ ବାହାରି ପଡ଼ିଲା ତା ଦେହରେ, ପୁରା କ୍ଷୀର ପରିକା ଦେଖାଯାଉଛି। ଏଇଟା ଏଇଟା ବର୍ତ୍ତମାନ ଗ୍ୟାସ୍ରେ ବସାଇଦେବା, ମିଡ଼ିୟମ୍ରେ ବସାଇବା, ମିଡ଼ିୟମ୍ ଫ୍ଲେମ୍ ଦେଇକି ଏଇଟା ତେଲ ବାହାରିବା ଯାକେ ଗ୍ୟାସ୍ ଚାଲିଥିବ। ଆକୁ ଦେଖୁଥିବେ ମିନିମମ୍ ଅଧଘଣ୍ଟା ଇଏ ବସିବ। ଦେଖନ୍ତୁ ଏଇଟା କେମିତି ଫୁଟୁଛି, ଏଇଟା 15 ମିନିଟ୍ ହେଲାଣି ଫୁଟୁଛି। ଏଇଟା ପୁରା ଯେତେବେଳେ ଫୁଟି ଫୁଟି ତାର ତେଲ ଅଂଶ ଆସିବ, ତାପରେ ଯାଇକି ଏଇଟା କଡ଼ା ହେବ। ଦେଖନ୍ତୁ ତେଲଟା ବାହାରି ଆସିଲାଣି, ଅଧଘଣ୍ଟାରୁ 40 ମିନିଟ୍ ମୁଁ ବସାଇଲିଣି, ପାଣି ଅଧିକା ଦେଇ ଟିକେ ଚକରିଥିଲି, ତେଲଟା ହେଇ ଆସିଲାଣି। ତେଲଟା କିନ୍ତୁ ଟିକେ ଲାଲ ଆସିଲେ ଏଇଟାକୁ କାଢିବା। ତେଲଟା ହେଇଗଲାଣି ଅଲରେଡ଼ି, ଖାଲି ଅଳ୍ପ ଟିକେ ଲାଲ ଆସିଲେ ତେଲ ବାହାର କରିବା ଆଉ। ତେଲଟା ହେଇଗଲାଣି, ଲାଲ ଅଂଶ ହେଇଗଲାଣି, ତେଲଟା ଅଜଡ଼ା ହେଇଯିବ। ଏଇ ଯେଉଁ କୋରୁଅଟା ବାହାରିବ ଏଇଟା ରାମ୍ପିକି କୋରୁଅଟାକୁ କାଚିକି କୋରୁଅଟାକୁ ଖାଇପାରିବେ। ସବୁଥିରେ ମଧ୍ୟ ମୁଢ଼ିରେ ଖାଇପାରିବେ, ଭାତରେ ଖାଇବେ, ସେମିତି ଖାଲି ମଧ୍ୟ ଖାଇବେ, ବଢ଼ିଆ ଲାଗିବ। ଏବେ ତେଲଟା ହେଇଗଲା, ଏଇଟା ଗୋଟେ ଷ୍ଟିଲ ଜାଗାକୁ ଅଜାଡ଼ି ଦେବା। ଗରମ ଗରମ ଅଜାଡ଼ି ଦେଲେ ତେଲଟା ସବୁ ଅଜାଡ଼ି ହେଇଯିବ, ନିଗିଡ଼ିଯିବ ତେଲଟା। ଅନ୍ୟ ପାତ୍ରରେ ଅଜାଡ଼ିଲେ ସେଇଟା ତରଳିଯିବ, ଗରମ ତେଲଟା ଷ୍ଟିଲରେ ଅଜାଡ଼ି ଦେବା। ତାପରେ ଥଣ୍ଡା ହେଇଗଲା ପରେ ଯେଉଁଥିରେ ପୁରେଇବା। ଏବେ ପ୍ରସ୍ତୁତ ହେଇଯାଇଛି ନଡ଼ିଆ ତେଲ, ଏଠି ଶହେ ପରେ ତେଲ ବାହାରିଛି। ଦୁଇଟା ନଡ଼ିଆରେ ମୁଁ ତେଲ ବାହାର କରିଥିଲି, ଆଧିରେ ଏଠି କୋରୁଅ, ତା ଦେହରୁ କୋରୁଅଟା ରମ୍ପାଇକି ବାହାରିଛି। ଏଇଟାକୁ ମଧ୍ୟ ଖାଇପାରିବେ, ଏଇଟା ସବୁଥିରେ ଖାଇହେବ, ଭାତରେ ଖାଇହେବ, ଖାଲି ବି ମଧ୍ୟ ଖାଇହେବ। ଏ ନଡ଼ିଆ ତେଲଟାକୁ ଗରମ ଥିଲା, ମୁଁ ଗୋଟେ ଷ୍ଟିଲ ପାତ୍ରରେ ଅଜାଡ଼ିଥିଲି, ବର୍ତ୍ତମାନ କାଚ ପାତ୍ରରେ ଅଛି। ଗୋଟେ କାଚ ବଟଲରେ ରଖିପାରିବେ, ଅଧିକା ଦିନ ମଧ୍ୟ ଲାଷ୍ଟିଂ କରିବ। ତା ଦେହରେ ଗୋଟେ କାଚ ବୋତଲରେ ରଖିଲେ 2-3 ମାସ ପର୍ଯ୍ୟନ୍ତ ପୁରା ଭଲ ରହିବ। ହେଲା ନଡ଼ିଆ ଦେଖ।